ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଷ୍ଟଡି ୱିଥ୍ ରିତୁଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ଏସ୍ଏସ୍ସି ଜିଡି କନଷ୍ଟେବଲ୍ ତରଫରୁ ଯେଉଁ 25,271 ଗୋଟି ଭ୍ୟାକେନ୍ସି ରିଲିଜ୍ କରାଯାଇଥିଲା, ତା'ର ଆବେଦନ ଅଲରେଡ଼ି 17 ଜୁଲାଇ ଠାରୁ ଆରମ୍ଭ ହୋଇସାରିଛି। ତ ଅନଲାଇନ୍ ଆବେଦନ କରିବା ସମୟରେ ପୋଷ୍ଟ ପ୍ରିଫରେନ୍ସ ହେଉଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ, ଯେଉଁଥିରେ କି ସାମାନ୍ୟ ଟିକିଏ ଟିକିଏ ଭୁଲ ଆପଣଙ୍କୁ ମେରିଟ୍ ଲିଷ୍ଟରୁ ବାଦ୍ କରିଦେଇଥାଏ। ତ ଯଦି ଆପଣ ଏହାକୁ ଆବେଦନ କରୁଛନ୍ତି, ପୋଷ୍ଟ ପ୍ରିଫରେନ୍ସ କିପରି ଚୟନ କରିବେ, ତାହାକୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ଡିଟେଲରେ ବୁଝାଇଦେବି। ଦେଖନ୍ତୁ, ପୋଷ୍ଟ ପ୍ରିଫରେନ୍ସ ଆପଣ ଦୁଇଟା ଦିଗକୁ ଲକ୍ଷ୍ୟ କରିକି ଦେବେ। ପ୍ରଥମ ହେଉଛି ଆପଣଙ୍କର ଲକ୍ଷ୍ୟ ଏବଂ ସେକେଣ୍ଡଟି ହେଉଛି ଆପଣଙ୍କର ଟ୍ୟାଲେଣ୍ଟ। ତ ଏବେ ପୁଣି ଆପଣମାନେ ଭାବୁଥିବେ, ଲକ୍ଷ୍ୟ ଆଉ ଟ୍ୟାଲେଣ୍ଟ କ'ଣ? ଦେଖନ୍ତୁ, ଲକ୍ଷ୍ୟ ହେଉଛି, ସପୋଜ୍ ଆପଣଙ୍କର ସିଆର୍ପିଏଫ୍ରେ ଯିବାର ଇଚ୍ଛା ଅଛି, ତ ଆପଣ ପ୍ରଥମ ପ୍ରିଫରେନ୍ସ ସିଆର୍ପିଏଫ୍କୁ ହିଁ ଦେବେ, କାରଣ ପ୍ରଥମ ପ୍ରିଫରେନ୍ସ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ସେକେଣ୍ଡଟି ହେଉଛି ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ କ'ଣ? ଶୁଣନ୍ତୁ, ସପୋଜ୍ ଆପଣଙ୍କର ଆପଣ ଜାଣିଥିବେ, ଆପଣଙ୍କର 100 ମାର୍କର ସିବିଟି ଟେଷ୍ଟ କରାଯିବ। ଆପଣ 100 ମାର୍କରୁ 85 ମାର୍କ ରଖିପାରିବେ। ତ ଦେଖନ୍ତୁ, ଆପଣ ଯଦି 85 ମାର୍କ ରଖିକିରି ପ୍ରଥମେ ବିଏସ୍ଏଫ୍ ଦେଇଥିବେ, ତ ବିଏସ୍ଏଫ୍ରେ ହିଁ ସିଲେକ୍ସନ୍ ହେବେ। କିନ୍ତୁ ପିଲା 75 80 ମାର୍କ ରଖିକି ଏନ୍ଆଇଏରେ ସିଲେକ୍ସନ୍ ହେବେ। ତ ଆପଣ ପରେ ଭାବିବେ, ମୋର ତ ଏତେ ମାର୍କ ରହିଲା, ମୁଁ ଯଦି ଏନ୍ଆଇଏରେ ଦେଇଥାନ୍ତି ତ ବହୁତ ଭଲ ହେଇଥାନ୍ତା। ତେଣୁକରି ପ୍ରିଫରେନ୍ସ ଦେଲାବେଳେ ବହୁତ ଭାବି ଚିନ୍ତିକି ଦେବେ। ଏଠି ଦେଖନ୍ତୁ, ଭ୍ୟାକେନ୍ସି କଥା ଯଦି କୁହାଯାଏ, ଏସ୍ ସି କାଟାଗୋରୀର ପିଲାମାନଙ୍କ ପାଇଁ ସିଆଇଏସ୍ଏଫ୍ରେ ସବୁଠାରୁ ବହୁତ ଭ୍ୟାକେନ୍ସି ରହିଛି, 1133 ଗୋଟି ଭ୍ୟାକେନ୍ସି ରହିଛି ଏବଂ ସେକେଣ୍ଡରେ ବିଏସ୍ଏଫ୍ ରହିଛି। ବିଏସ୍ଏଫ୍ର 1026 ଗୋଟି ପଦବୀ ଫାଙ୍କା ରହିଛି ଏସ୍ ସି କାଟାଗୋରୀର ପିଲାମାନଙ୍କ ପାଇଁ। ପଦବୀ ଯେଉଁ କାଟାଗୋରୀର ଯେତେ ଅଧିକ ରହିବ, ସେଇ କାଟାଗୋରୀର କଟ୍ ଅଫ୍ ସେତେ କମ୍ ଯିବ। ସେହିପରି ଏସ୍ ଟି ବଏଜ୍ମାନଙ୍କ କଥା ଯଦି କୁହାଯାଏ, ତେବେ ତାଙ୍କର 786 ଗୋଟି ସିଆଇଏସ୍ଏଫ୍ ପଦବୀ ରହିଛି ଏବଂ ବିଏସ୍ଏଫ୍ରେ 603 ଗୋଟି ପଦବୀ ରହିଛି। ତ ସର୍ବପ୍ରଥମେ ସିଆଇଏସ୍ଏଫ୍ ହିଁ ଦେଲେ ଭଲ ହେବ, କାରଣ ଯେହେତୁ ପଦବୀ ଅଧିକ ଅଛି, କଟ୍ ଅଫ୍ ମାର୍କ କମ୍ ଯିବାର ଚାନ୍ସ ରହିଛି। ଅନରିଜର୍ଭ ପିଲାମାନଙ୍କର ସିଆଇଏସ୍ଏଫ୍ରେ ମଧ୍ୟ 3217 ଗୋଟି ପଦବୀ ଫାଙ୍କା ରହିଛି ଏବଂ ବିଏସ୍ଏଫ୍ରେ 2690 ଗୋଟି ପଦବୀ ଫାଙ୍କା ରହିଛି। ତ ଏହିପରି ଭାବରେ ଯେଉଁ ପଦବୀରେ ସବୁଠୁ ଅଧିକା ପୋଷ୍ଟ ଫାଙ୍କା ରହିଛି, ଆପଣ ତାକୁ ଯଦି ପ୍ରଥମ ପ୍ରିଫରେନ୍ସ ଦେଉଛନ୍ତି, ତ କଟ୍ ଅଫ୍ ଟିକେ କମ୍ ଯିବାର ସମ୍ଭାବନା ରହିଛି। ତେଣୁ ଆପଣ ପ୍ରିଫରେନ୍ସ ଦେଲା ସମୟରେ ସବୁ ଆଡ଼କୁ ଭାବିଚିନ୍ତି ପ୍ରିଫରେନ୍ସ ଦେବେ। ତ ମୁଁ ଏଠି ଆପଣଙ୍କୁ ପ୍ରିଫରେନ୍ସର କୋଡ଼୍ ଗୁଡ଼ିକୁ ଦେଖାଇ ଦେଉଛି। ବର୍ଡ଼ର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ର କୋଡ଼୍ ରହିଛି ଏ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ବି, ସଶସ୍ତ୍ର ସୀମା ବଳର ଡି, ଇଣ୍ଡୋ ତିବେତନ ବର୍ଡ଼ର ପୋଲିସର ଇ, ଆସାମ ରାଇଫଲର ଇ ଏବଂ ସେକ୍ରେଟେରିଏଟ୍ ସିକ୍ୟୁରିଟି ଫୋର୍ସର ଏସ୍ ରହିଛି। ତ ଆଶା କରୁଛି ଆପଣମାନେ ପୋଷ୍ଟ ପ୍ରିଫରେନ୍ସକୁ ବହୁତ ଭଲ ଭାବରେ ବୁଝିପାରୁଥିବେ, ବୁଝି ସାରିଥିବେ। ତ ଦେଖନ୍ତୁ, ଏଠାରେ ମୁଁ ବିଏସ୍ଏଫ୍ ମାନେ ବିଏସ୍ଏଫ୍ର ଫୁଲ୍ ଫର୍ମ ଏବଂ ତାର ଡ୍ୟୁଟି ଏବଂ ଡ୍ୟୁଟି ଏରିଆ କେଉଁଠାରେ କହୁଛି। ବିଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ ଏବଂ ଡ୍ୟୁଟି କଥା ଯଦି କହିବା, ବର୍ଡ଼ର ସୁରକ୍ଷା କରିବା ଏବଂ କ୍ୟାମ୍ପ ସୁରକ୍ଷା କରିବା ବିଏସ୍ଏଫ୍ର ପ୍ରଥମ କର୍ତ୍ତବ୍ୟ। ଏରିଆ ଅଫ୍ ଡ୍ୟୁଟି, ତାଙ୍କ ଡ୍ୟୁଟି କେଉଁଠାରେ ରହେ? ଫାଷ୍ଟ କଥା ହେଲା ଭାରତ ପାକିସ୍ତାନ ବର୍ଡ଼ର ଏବଂ ଭାରତ ବାଂଲାଦେଶ ବର୍ଡ଼ରରେ ମଧ୍ୟ ବିଏସ୍ଏଫ୍ଙ୍କ ଡ୍ୟୁଟି ରହିଥାଏ। ଦେଖନ୍ତୁ, 2 ନମ୍ବରରେ ଆସୁଛି ସିଆଇଏସ୍ଏଫ୍। ସିଆଇଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏବଂ ଏହାଙ୍କ ସେଣ୍ଟ୍ରାଲ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଡ୍ୟୁଟି କଥା ଯଦି କୁହାଯାଏ, ତ ଏମାନଙ୍କର ଡ୍ୟୁଟି ଭାରତ ସରକାରଙ୍କ ଅଧୀନରେ ଥିବା ଫ୍ୟାକ୍ଟ୍ରି, କମ୍ପାନୀ ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ସୁରକ୍ଷା କରିବା ଅଟେ। ଏବଂ ଡ୍ୟୁଟି ଅଫ୍ ଏରିଆ କଥା ଯଦି କୁହାଯାଏ, ବିମାନ ବନ୍ଦର, ମେଟ୍ରୋ ଷ୍ଟେସନ ଏବଂ ବଡ଼ ବଡ଼ କମ୍ପାନୀରେ ଏମାନଙ୍କୁ ନିଯୁକ୍ତି ମିଳିଥାଏ। 3 ନମ୍ବରରେ ରହିଛି ଆଇଟିବିପି। ଆଇଟିବିପିର ଫୁଲ୍ ଫର୍ମ ହେଉଛି ଇଣ୍ଡୋ ତିବେତନ ପୋଲିସ ଫୋର୍ସ। ଏମାନଙ୍କର ଡ୍ୟୁଟି କଥା ଯଦି କୁହାଯାଏ, ଭାରତ ଚୀନର ବର୍ଡ଼ର ଉପରେ ହିଁ ଏମାନଙ୍କର ଡ୍ୟୁଟି ପଡ଼ିଥାଏ ଏବଂ ଏରିଆ ଅଫ୍ ଡ୍ୟୁଟି କଥା ଯଦି କୁହାଯାଏ, ଭାରତ ଏବଂ ଚୀନର ବର୍ଡ଼ର ଉପରେ ହିଁ ଏମାନଙ୍କୁ ପୋଷ୍ଟିଂ କରାଯାଇଥାଏ। ଏମାନେ ସେଇଠାରେ ହିଁ ନିଜର କର୍ତ୍ତବ୍ୟ ନିଭାଇଥାନ୍ତି। 4 ନମ୍ବରରେ ଆସୁଛି ଏସ୍ଏସ୍ବି, ଯାହାର ଫୁଲ୍ ଫର୍ମ ହେଉଛି ସଶସ୍ତ୍ର ସୀମା ବଳ। ଏମାନଙ୍କର ଡ୍ୟୁଟି ଡ୍ୟୁଟି ଏମାନଙ୍କର ଭାରତ ନେପାଳ ସୀମା ଏବଂ ଭାରତ ଭୁଟାନ ସୀମାରେ ପଡ଼ିଥାଏ। ଏରିଆ ଅଫ୍ ଡ୍ୟୁଟି ଯଦି କୁହାଯାଏ, ଇଣ୍ଡିଆ ନେପାଳ ଏବଂ ଇଣ୍ଡିଆ ଭୁଟାନର ଯେଉଁ ବର୍ଡ଼ର ରହିଛି, ସେ ବର୍ଡ଼ର ଉପରେ ହିଁ ଏଇ ଏସ୍ଏସ୍ବି ସୈନିକମାନଙ୍କୁ ନିଯୁକ୍ତି ମିଳିଥାଏ। 5 ନମ୍ବରରେ ରହିଛି ଏସ୍ଏସ୍ଏଫ୍। ଏସ୍ଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି ସେକ୍ରେଟେରିଏଟ୍ ସିକ୍ୟୁରିଟି ଫୋର୍ସ। ଏମାନଙ୍କ ଡ୍ୟୁଟି ସାଧାରଣତଃ ସଚିବାଳୟରେ ହିଁ ହୋଇଥାଏ। ତ ଏରିଆ ଅଫ୍ ଡ୍ୟୁଟି କଥା, ନର୍ମାଲି ଏମାନଙ୍କୁ ସିଟି ଏରିଆ ହିଁ ମିଳିଥାଏ ଡ୍ୟୁଟି କରିବା ପାଇଁ। ଏବଂ 6 ନମ୍ବରରେ ଆସିଲା ଆସାମ ରାଇଫଲ୍, ଯାହାର ଡ୍ୟୁଟି ହେଉଛି ଇଣ୍ଡିଆ ମିଆଁମାର ବର୍ଡ଼ର ଉପରେ। ତ ଏମାନଙ୍କୁ ସାଧାରଣତଃ ଇଣ୍ଡିଆ ମିଆଁମାରର ବର୍ଡ଼ର ଉପରେ ହିଁ ପୋଷ୍ଟିଂ ମିଳିଥାଏ ଏବଂ ନର୍ଥ ଇଷ୍ଟ ଏରିଆକୁ ଏମାନେ ହିଁ